जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। धन्यवाद पंडित पद्मनाभ त्रिपाठी शर्मा महोदय। वास्तव में अँला नवमी भाई दिन में बड़ सुंदर भाव माँ राधाराणी पाद दर्शन कथा आपण मैंने अवगत होते पंडित पद्मनाभ त्रिपाठी शर्मा मुखारविंदर आपण मैंने देखुं सिंह द्वार दृश्य आर्द्र आर्द्र एवं अर्धकर्दमाक्त जो दृश्य देखुं आपण मैने आउ गोटे बढ़िया दृश्य देखुं महाप्रभु श्री जगन्नाथ भव्य श्रीमंदिर सहित मेघनाद प्राचीर सहित बड़ देउल एते सौंदर्यमय जिते सौंदर्यमय ये देउल एवं देउल सहित आपण मैने दर्शन करुं बड़ देउल पतित पावन बाना एवं पतित पावन बाना गोटे पाराटीए उड़ी जाऊँगी आपण देखिले ये सका सका निद भांगी जाइए कारण जिते सब पशुपक्षी शिखा दरकार से मैंने सका आमको जनाऊँ कितु सका आम तुम्हें जानूचे आम क्या जनवाई आम पाखे समय ना केवल एकम्र जगन्नाथ मंदिर सका पूर्व द्वार फिटे बा सका पूर्व नीति हो किंतु बेले बेले द्वार फिट आठटा नौटा हो जाए से किसी माने ना कि नीति की नहीं कि राति जाक सेमती नीति चली थी तेणु से किसी कथा ना कि गोटे कथा पशुपक्षी कथा को देखिले ये पशुपक्षी मैने सका संध्या विशेष भाव आमको जन दिखे सका कुआ का राब कै से का कहले सका उठ आम तेणुक ये पशुपक्षी मानू मनीष जथेष किसी शिक्षादान पाँच जमीका गोटे बढ़िया कथा आसे आज तो अँला नवमी कितु ये पक्षीटी उड़ीगला से मन पड़गला दिने ब्रह्मा पाखे जा सबूक पशुपक्षी पहुँचले कहला आज्ञा आमर कौन दोष ना मनीष सब श्रेष्ठ तुम्हें पाखे रमें ता कथा मान आज्ञा आम कौन पर कथ मान मुझे बुझीपरुना कौन कहीं बुझीपार ना मनीष जदि दौड़ला तो कहले घोड़ा भली दौड़ा आ मनीष जदि गोटे मानने ठाणी वाणी में रहा कहले सिंह भली ठाणी रहा मनीष जदि गोटे हाथी कहला तोर पुणी कौन तू तो गोटे एत बड़ सर ना आज्ञा से जदि कथा कहला कहला हाथी दात भाया यार महत्व वचन ये गोटे दिग्गज ये गोटे महान हस्ती आज्ञा मो ना नेला अच्छा तुम्हें पशुगुड़िकी सब रही से सब कह अच्छा गध तोठू ना आज्ञा जदि मनीष अलसुआ है कहे गोटे गध भली कौन गोटे मानने अलसुआ हो आदि मनीष अहंकार कला कि मे मे कहला छेली कहला मो स्वर को नहीं मो कथ नहीं गोटे छेली भाया कौन मे मे होदि पुड़े डेली सदा बेले पान चोबेला गोटे छेली भाया कौन पान चोबू आज्ञा सब तो आमरी उदाहरण मनीष पाखे कौन अच्छी देखुं आप पतित पावन महाप्रभु आज वृक्ष कथा आसी अँला वृक्ष अँला नवमी आज पवित्र अँला नवमी आज गोटे महान दिवस आज तेणु एमती कथा जो बड़े पालन करागला शेष को मानने पक्षी मान के जो कह तुमठ कौन मनीष शिखिला आज्ञा कौन शिखिला भल किए गाइला कहले कौन कोईली भाया गाँच आदि क्या कुछ देखा नगला कह कौन गोटे बसी कौन गोटे उल्लूक भाया सेमती बसीचु तेणु आम मानक आदि चतुर किए गोटे मनीषा गोटे काऊली चतुर आ तेणु मोठ मानने काऊ कहला मोठ नहीं कि गले आदि बा गोटे लोक किए से गोटे आखि देखा जाऊ ये हूँ मानने काऊ मान एमती अनेक कथा सब पशुपक्षी बास्तव में जब देखा जाए मनीष सब पशुपक्षी शिक्षा लाभ करे आठ ग्रहण कै जी पुणी कहले सका गाधुआ विद्यार्थी पंचलक्षण काक स्नान स्नान कला काऊ भाई स्नान ताले तुम कौन कौच परिशेष गोटे बढ़िया कथा आसला धर्मेण विहीन मानव पशु भी समाना सबु गुण पशु मानक जहाँ मनीष पाखे थे गोटे गुण तार धर्म गुण से धर्म गुण जो आज ये धर्मर मस कार्तिक मस ये कार्तिक मसरे महान पुण्य मसरे पुण्यतिथि आज अँला नवमी कार्तिक मसरे जो पवित्रमय दिन सारा भारत नुहे ओडिशा विशेष भाव कहवा तेणु ओडिशा रो ये जो स्वतंत्र जदिओ आमलकी नवमी आमला नवमी आज कह जाए
तेबे काहेकि अंला नवमीर विशेषत्व कौन रही महानता कौन रही आपण मैंने देखुले बड़ सुंदर भाव में देखुले भी देखुंती कहीं ये सिंहद्वार दृश्य आपण अति सौंदर्यमय दृश्य आज मंदिर गाधे पड़ा सका कौन ये तो गाधौची मंदिर मंदिर गाधेले भल कि गाधौ किए ना गाधेदेव तेणु ये वर्षा द्वारा से गाधौ काली ठारू वर्षा झिपिझिपि झिपिझिपि रास्ता बिगाड़ा वर्षा होए आीत पाग को शीत आहरी टिके टिके अधिका हो जाऊँगी छोट छुआ कौन माँ कोल छाड़ी जीवनी माँ ये बसीच मानने देखुं माँ तोरण लक्ष्मी आउ जी सब कमल घोड़ी सी कौन आम कमल छाड़बून छाड़ी दियो छाड़ी दियो सकाल बहुत समय है सकाल केत सकाला टी निश्चित भाव में आम अँला नवमी विषय आलोकपात करने पूर्व आसतु जाणी नवा आज संक्षिप्त पंजिका आज कार्तिक मास शुक्ल पक्ष नवमी तिथि जहाँ अँला नवमी बा धात्री नवमी आज रामा राधाराणी पाद दर्शन उत्सव एवं आज जहाँ कि जगधात्री पूजा आज जय राजगुरु जयंती बढ़िया कथा ये आसे तेबे जहाँ डॉक्टर हरेकृष्ण महताब जयंती तेबे आज सूर्योदय 6टा बाजी 2 मिनिट 14 सेकेंड सूर्यास्त 5टा बाजी 2 मिनिट 46 सेकेंड दर्शक बंधु बड़ सुंदर भाव अरुण स्तंभर दृश्य आपण मैंने देखुं पतित पावन महाप्रभु बसी अवकाश बेसरे एवं पतित पावन महाप्रभु अवकाश बेसरे बसवा सहित ये दृश्य आपण देखुं अरुण स्तंभ पाखरे विशेष टिके भिड़ माने नहीं कहीं बेरिगेट रे एबे भी अर्थात बेरिगेट भितर भक्त मानू मैंने समय अनुक्रम छड़ा जाऊँगी कारण भितर जी अच्छा से मैंने सब दर्शन करके जा सारे अन्य माने जीवे अर्थात भितर दर्शन रू बाहरी पड़े एम छाड़े बाकी बेढ़ा भितर जी जिते समय बुलूं बुलंतु से किसी कथा ना कितु भितर जो दर्शन ये दर्शनटी सबुठ मुख्य दर्शन एवं महाप्रभु को समस्त दर्शन करने आसी था तेणु महाप्रभु को जोबले दर्शन करने आसी था समस्ते गोटे आशार आसती आम कमी महाप्रभु दर्शन कि आज विशेष भाव दर्शन कहना माँ राधाराणी पाद को दर्शन करने एमती कौन घटना गोटे वर्ष जाक गोटे दिन माँ राधाराणी पाद दर्शन मिले पाद कहीं पाद सत कथा से पाद जाकु दया करे भक्ति सम्भूते हृदय से पाद एटी समस्ते प्रणाम करती पाद को पादर गंगा निसृत भगवान पादर गंगा एवं अँला नवमी ये अँला नवमी रे माँ मान आज अँला वृक्षर उपासना ता सहित माँ राधाराणी पाद दर्शन तेणु आज अनेक राधाकृष्ण विग्रह जोटा राधाराणी एकुटिया मंदिर कौटी ना जो अच्छा राधाकृष्ण गोपीनाथ विभिन्न नाम तेणुक जितेबले दर्शन करने को जाती के माँ राधाराणी निज पाद को से क्या दर्शन दिंती ना कहीं दिंती ना ना यहीपाई दिंती मु पाद सेवार सौभाग्य पाई महाप्रभुकर मो पादर सेवा मो पाद दर्शन किसी मूल्य ना देख तो प्रभु पाद को देख तार प्रभु पाद केमी देख प्रभु तो जगन्नाथ महाप्रभु बसीचे बिनु पद चलई सुनई बिनु काना चल बेल देख ला बेलू पाद ना कान ना कि ना ताद केमी देख हाँ पाद न थी समस्त पादर जीवा पहंडी कहवा एवं अन्य पक्ष भगवान श्रीराम अवतार श्रीकृष्ण अवतार नृसिंह अवतार ये सब अवतार बादरे पाद को मध्य दर्शन मिलता है तेणु माँ राधाराणी सदा बेले कहती मु महाप्रभु पाद भगवान पाद को ही ध्यान करुच्ची मो पाद सहित तो किसी संपर्क ना कि मो पाद के देखा आवश्यक ही ना तेणु सदा बेले ढांकी रखि था घोड़े कि रखी था आहार दर्शन रू जो लहंगा आरंभ माँ राधाराणी ठारू विशेषकर उत्तर भारत रे यार प्रचार प्रसार अधिक थाए लहंगा चुनी राजस्थान रु राजस्थान हूँ यार प्रथम तापर धीरे धीरे लहंगा सब पाद घोड़ी कि पूरा तले रही थी उत्कल परिवेश देखिले आप देखिए पिंधि वस्त्र भूमि जमी न लोटव अनेक गुड़े कथा थाए त
ଏବେ ଯାହା ହେଲେ ବି ଆପଣ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଆଜି ନବମୀ ଦିନ ଏବଂ ସେଇ ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଆସନ୍ତୁ ଟିକେ ଆଜି ତାଙ୍କଠାରୁ ଆଶୀର୍ବାଦ ନେବା, ତାଙ୍କୁ ଭକ୍ତି ନୈବେଦ୍ୟ କରିବା। କାରଣ ଆଜି ଅଁଳା ନବମୀରେ ମନ୍ଦିରରେ ଥିବା ଯେତେ ରାଧାକୃଷ୍ଣଙ୍କ ବିଗ୍ରହ ଏବଂ ବିଶେଷ କରି ସାକ୍ଷୀ ଗୋପାଳ ମନ୍ଦିର ଭିତରେ ଅଛି, ଏବଂ ସାକ୍ଷୀ ଗୋପୀନାଥ ମଧ୍ୟ ଆଜି ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଆପଣ ସାକ୍ଷୀ ଗୋପାଳରୁ ଦେଖିପାରିବେ ସତ୍ୟବାଦୀ ସାକ୍ଷୀ ଗୋପାଳଙ୍କ କଥା, ସେଠୁ ମଧ୍ୟ ସିଧା ପ୍ରସାରଣ ଦେଖିପାରିବେ। ତେବେ ଯାହା ହେଲେ ବି ଏବେ ଆମେ ସେଇ ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କ ଠାରୁ ଆଶୀର୍ବାଦ ଟିକେ ଆଜି ଭଳି ଦିନରେ ପ୍ରାପ୍ତି ହେବା। ଆପଣମାନେ ମଧ୍ୟ ଭଲ ଭାବରେ ଟିକେ ଶ୍ରବଣ କରନ୍ତୁ ଏବଂ ଟିକେ ମନକୁ ଥୟ କରି, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେହୁ ପାରେ, ମନକୁ ତାଙ୍କ ପାଦରେ ଟିକେ ନିବେଶ କରନ୍ତୁ। ଯେଉଁମାନେ ଦେଖିବାକୁ ଯାଇପାରୁନାହାନ୍ତି ମା ରାଧାରାଣୀଙ୍କ ପାଦକୁ, ବା ଯେଉଁମାନେ ରାଧାପାଦ ଦର୍ଶନ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବାକୁ ଯାଇପାରୁନାହାନ୍ତି, ଆଜି ଦିନରେ ବର୍ଷା ବି ଟିପି ଟିପି ହେଉଛି, ତେଣୁ ଇଏ ଭିତରେ ଘରେ ବସିକି ମଧ୍ୟ ତାଙ୍କୁ ଆପଣ ଧ୍ୟାନ କରିପାରିବେ। ଆସନ୍ତୁ ତାଙ୍କଠାରୁ ଟିକେ ଆଶୀର୍ବାଦ ପାଇବା। ନବଲଲିତ ବୟସ୍କୌ ନବଲାବନ୍ୟ ପୁଞ୍ଜୌ ନବରସ ବି ଲୋଲିତ ନୂତନ ପ୍ରେମ ବୃତୌ ନବନିଧୁବନ ଲୀଳା କୌତୁକେ ନାତି ଲୋଲୌ ସ୍ମର ନିଭୃତ ନିକୁଞ୍ଜେ ରାଧିକା କୃଷ୍ଣ ଚନ୍ଦ୍ରୌ। ବଢ଼ିଆ ସୁନ୍ଦର ଶ୍ଳୋକଟିଏ। ଯିଏ ଇଏ ଦୁହେଁ ଅର୍ଥ ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ, ବର୍ତ୍ତମାନ ବେରିଗେଟ୍ ଛଡ଼ାଗଲା ଦେଖିଲେ ଭକ୍ତମାନଙ୍କୁ, ତଥାପି ଟିକେ ଅଳ୍ପ ସମୟର ବ୍ୟବଧାନରେ ଆଜି ଛାଡ଼ି ଦିଆଯାଉଛି। ବର୍ଷା ସକାଶେ ଏତେ ଭିଡ଼ ନାହିଁ, ବର୍ଷା ସକାଶେ ପତିତ ପାବନ ବାନାଗୁଡ଼ିକ ସବୁ ଦେଉଳରେ ଲାଖି ଯାଇଛନ୍ତି, କିନ୍ତୁ ଟିକେ ପବନ ଅଛି ଯାହାକି ଉପରର ବାନାଟି ଉଡ଼ୁଛି। ଯେ ଦୁହେଁ ମା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ, ଇଏ କ'ଣ ନା ଦୁହେଁ ହେଉଛନ୍ତି କମନୀୟ ବୟସର, ଯେମିତି ରାମ ରମଣୀୟ କୃଷ୍ଣ କମନୀୟ କୁହାଯାଏ, ତେଣୁ ଇଏ କମନୀୟ ବୟସର ଏବଂ ନୂତନ ସୌନ୍ଦର୍ଯ୍ୟ ରାଶିରେ ଯିଏ ମଣ୍ଡିତ, ନୂତନ କୌତୁକ ଜନିତ ଉଲ୍ଲାସରେ ବିଶେଷ ଭାବରେ ଯିଏ ଚଞ୍ଚଳ ଏବଂ ନୂତନ ପ୍ରଣୟରେ ଆକୃଷ୍ଟ, ନୂତନ ପ୍ରେମ ବୃତ ଏବଂ ନୂତନ ରତିକ୍ରୀଡ଼ା ଜନିତ ଆମୋଦ ପ୍ରମୋଦରେ ଯିଏ ଚଞ୍ଚଳ, ନବନିଧୁବନ ଲୀଳା କୌତୁକେ ନାତି ଲୋଲୌ ଏବଂ ଗୋପନୀୟ ଲତା ଗୃହରେ ପ୍ରଣୟର ସେଇ ବା ପ୍ରଣୟରତ ସେଇ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ବାରମ୍ବାର ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଭଳି ଅଁଳା ନବମୀ ଦିନରେ ସମସ୍ତଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ଏବଂ ଦିନଟି ଶୁଭଙ୍କର ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଅଁଳା ନବମୀ ଭଳି ଦିନରେ। ତେଣୁ ଆଜି ଗୋଟେ ବଢ଼ିଆ ଦିନ, ଯେଉଁ ଦିନ କି ଅଁଳା ନବମୀ, ଯିଏକି ଧର୍ମ ମାସ କାର୍ତ୍ତିକରେ ବା କାର୍ତ୍ତିକ ଶୁକ୍ଳ ନବମୀ ଯାହା ଅଁଳା ନବମୀ ରୂପରେ ପରିଚିତ, ଏହାର କାରଣ ଆପଣ ପୂର୍ବରୁ ଶୁଣିଛନ୍ତି, ଯାହାକି ଅଁଳା ଏବଂ ତୁଳସୀ ଏବଂ ମାଳତୀ, ଇଏ ସତ୍ତ୍ୱ ରଜ ତମ ଏ ତିନି ଗୁଣର ଯେଉଁ କଥା, ଏବଂ ତ୍ରିବିଜରୁ ଯାହାଙ୍କର ଉତ୍ପତ୍ତି, ଏବଂ ତ୍ରିବିଜରୁ ଉତ୍ପତ୍ତି ଭିତରେ ସତ୍ୱଗୁଣରେ ତୁଳସୀ, ରଜଗୁଣରେ ଅଁଳା, ତମ ଗୁଣରେ ମାଳତୀ, ଇଏ ତିନି ଜଣଙ୍କର ଉତ୍ପତ୍ତି, ଏବଂ ଇଏ ବୃନ୍ଦାବତୀଙ୍କ କଥାରୁ ଆସେ ଯାହା ତ୍ରିବିଜ ତିନି ମୁଠି ବୀଜରୁ ଏ ବୃକ୍ଷର ଉତ୍ପତ୍ତି, ଏବଂ ଏଇଠି ଗୋଟିଏ କଥା ଆସେ ଯେଉଁ ଅଁଳା ବୃକ୍ଷ ବା ଇଏ ଉତ୍ପତ୍ତିର କଥା ଆସିଛି, ତାହା ଏଇ ଅଁଳା ନବମୀ ଦିନରେ ହିଁ, ଆଜିର ଦିନରେ ଅଁଳା ବୃକ୍ଷର ଉତ୍ପତ୍ତି ହେଇଥିବାରୁ, ଅଁଳା ବୃକ୍ଷର ଅଙ୍କୁରୋଦ୍ଗମ ହେଇଥିବାରୁ ଏହାର ନାମ ଅଁଳା ନବମୀ, ଆମଲକି ନବମୀ। ତାପରେ ଅଁଳା ଯାହାକି ଆମର ବୈଦିକ ତତ୍ତ୍ୱରେ ଯାହା ତ ଅଛି, ଆମ ସାମାଜିକ ତତ୍ତ୍ୱରେ, ଭୌତିକ ତତ୍ତ୍ୱରେ, ଆୟୁର୍ବେଦୀୟ ତତ୍ତ୍ୱରେ ମଧ୍ୟ ଅଁଳାର ବହୁତ ଉପକାରିତା ଅଛି, ଯାହାକୁ ଆମେମାନେ ବୃକ୍ଷ ପୂଜା କରିବା ସହିତ ଅଁଳା ବୃକ୍ଷକୁ ପୂଜା କରେ। ଆଉ କାର୍ତ୍ତିକ ମାସରେ ଏଇ ଅଁଳା ନବମୀ ଦିନ
अंकुरोद्गम होइथिबार कथा पद्म पुराण अंतर्गत विभिन्न पुराण अंतर्गत आसुथिबारु अन्य पक्षरे अंला नवमी दिन माँ माने जाकु माँ तुलसी एवं महाप्रभु अंला डाल विभिन्न प्रकार मंदिर मानक राधाकृष्ण मंदिर मानक अंला डाटे समर्पण करुथिबारु एही दिन ही महाप्रभु लागिले जमी बौल अमावास्या दिन बकुल लागि हुवंती महाप्रभु ठीक से भली ये जो दर्शन अनेक मंदिर मानक अंला डाल गोटे समर्पण करा जाए तेणुक ये दिन आज दिन ही अंला ग्रहण करते आश्विन मसरे अंला फल तोलिकी तापर अंला फल से फल रहिबो तार अवधि अनेक दिन पचिशढ़ी जीवनी कारण जोटे अंला से हूँ इम्युनिटी पावर रोग प्रतिरोधक शक्ति पाखे अच्छी तेणु आज हूँ ये धर्ममास कार्तिक मासरे आज दिन में माँ राधाकर पाद दर्शन उत्सव गोटे कथा आसला आपण मैंने भल भाव जाणिले जेकि दैत्यराज जलंधर बध भगवान मानने कपट आचरण एवं जलंधर पत्नी महासती वृंदावती सतुत्य हरण एवं महासाधु सती सरस मान वृंदावती निजर सतीत्व रही अग्नि झास किंतु ये सबू भितर गोटे बढ़िया कथा आसला जहाँकि शारदा अंशर गौरी अंश लक्ष्मी अंशर ये तीन अंशर मिलित जहाँ त्रिविज गोटे कथा आसी कौन ना रज गुण से धात्री बा अंला सत्व गुण रु तुलसी एवं तम गुण रु मालती ये तो उत्पत्ति होगले तेबे अंला एवं तुलसी महाप्रभु सेवारे नियोजित हेले मालती महाप्रभु शयन कार्य व्यवहृत हुवंती ये गोटे सुंदर कथा अनेक पुराण मानक दर्शन रे जहाँकि कार्तिक मासरे अंला नव अंला एवं तुलसी विष्णुंकर अति प्रिय पत्र सहित अंला फल बा कोली एवं तुलसी महाप्रभु को अर्पण कले महाप्रभु संतोष लाभ करते तबे गोटे कथा आसे जेते बेले कार्तिक मासरे भगवान माने विष्णु देवता एवं ऋषि गहन रे अंला वृक्ष कौन करती ना अवस्थान करती पुणी आउरी गोटे कथा को आपण माने देखिबे वृक्ष उपासना हविषान्न भक्षण दामोदर पूजा व्रत ये सब कार्तिक मासरे विशेषकर माँ मानकर धर्मपरायण व्रतचारी मासरे ये सब कुछ देखा मिले तेबे आज दिन एते सौंदर्यमय दिन जहाँ को आपण गोटे श्रेष्ठ कथा देखिबे अंला नवमी दिन अंला वृक्षंकर पूजा सहित राधाकृष्ण मंदिर मानक श्री राधा पाद दर्शन उत्सव पौराणिक आख्यान आपण मैंने देखिए बढ़िया आज ये दिन टी अंला वृक्ष अंला जो फलटी आप श्रीमंदिर बेढ़ा अंला फल आकृतिर तेणु ताकूर मानने आपरे शीर्ष देखुं मानने दधिनौती ये हूँ को अंला बेढ़ा कह जाए ये बेढ़ाटी को अंला बेढ़ा कह जाए तेणु ये अंला बेढ़ा भितर एक श्रेष्ठ कथा आसी जहाँकि गोटे अंला वृक्षर सदृश एवं अंला वृक्षटी खाइला बेलू जोबले अंला फलटे खाइबे आपण पत्र छोट कि तार फल बड़ ये गोटे बढ़िया कथा आसे अंला पत्र गछर पत्र अति छोट छोट पत्र किंतु अंलार फल गुड़िक बड़ पत्र तुलन अन्य पक्ष बरगछ देखिए पत्र बड़ फल छोट से बढ़िया कथाटी आसी जो महाभारत आरंभ एड़े माने गछर एड़े फल देखि हसिले कुरु बल कारण गछ विराट बड़ फल एड़ी टीए यही कथार ही आरंभ हो जाकि गोटे महाभारतर कथा तेणु अनेक गुड़े कथा आसिया भितर अंला जो मैने अंला लहवटी गोमूत्र ये तीनोटी मिश्रण रे लहभस्म लहवटी नुह लहभस्म एवं अंला गोमूत्र ये तीनोटी मिश्रण रे औषधीय पदार्थ जहाँ व्यवहार हुए तैयारी होता है ताहा रोग प्रतिरोधक शक्ति वर्धित करिथाय तेणु अंला को कह जाए अंला आमर त्रिफला त्रिकटु पदार्थ सबु लागई कसा त्रिफला भितर प्रथम फल आपण त्रिफला चूर्ण
त्रिफला रस ए त्रिफलार प्रथम पदार्थ हूँ किए से ना अँला अँला हरिड़ा बाहाड़ा तेणु आज पुणी दिन टी कौन ना नवमी दिन ये नवमी महाप्रभु अति प्रिय तिथि एवं नौपर अंकर परिसमाप्ति बृहत एक अंक विशिष्ट बृहत अंकर परिसमाप्ति एवं तापर दुई अंक तापर तीन अंक किंतु प्रथम अंक बा नौ एकक हिसाब से बृहत्तम अंक एवं नौ सहित महाप्रभु ओतप्रोत भाव जड़ित कारण तांकर संध्या दर्शन नवमी महाप्रभुंकर तिथि हिसाब से एवं श्रीरामंकर नवमी दुर्गा नवमी अर्थ नवमी कहिबाकु गले इथि नवमीर माने सबुठारु तो महाप्रभु संध्या दर्शन नवमी दिन देइथांती तापरे पुणि जाइके एकाथरे रथ उपरे संध्या दर्शन पुणि ताहा गुंडीचा मंदिर रे अंतिम दिवसर माने गुंडीचा मंदिर रे अंतिम दर्शन नवमी संध्या नवमी बोली कहा जाए जहाँ बाहुड़ा नवमी तेणु ए दिनटी एते परिपूरक दिन जहाँ आपण माने देखिबे माँ जानकी माँ सीता माँ राधा माँ राधाराणी अर्थात राधा सीता जानकी ये सब अक्षर को जदि आपण समष्टि करिवे मिसेबे र युक्त आ युक्त ध युक्त आ ये राधा मिसिले आसीबे सेही न माने न अंकरे परिपूर्ण हेबे अंक ज्योतिष न्याय रे तेणु आज दिन टी जहाँ नवमी तिथि आपण स युक्त ई अर्थ दीर्घ ई ह्रस्व ई नुह ह्रस्व हेले गोटे अंक कमिजिव स युक्त दीर्घ ई युक्त ध युक्त आ ता हूँ सीता तेणु ये सीतांकर अक्षर समष्टि से नरे ही परिपूर्ण हे तेणु ये सबू को देखले अँला नवमीर अर्थात अँला नवमी अँला वृक्षर पूजा एवं माँ राधाराणी आज पाद दर्शन आश्चर्य लगे अँला वृक्ष उत्पत्ति हेले अँला नवमी आज माँ राधाराणी पाद दर्शन सत कथा कहवाक गले बास्तव अँला नवमी दिन ही माँ राधाराणी पाद दर्शन मिली केमी मिलला ए तिथिटी महानता रही आश्चर्य लगे कारण त्रेता युगर पाद दर्शन कर राम भक्त हनुमान कथा आसी पंडित पद्मनाभ त्रिपाठी शर्मा एक पूर्व कही बड़ सुंदर भाव में आपण मैंने अवगत द्वापर युगर श्रीकृष्ण मानभंजन कर गोटे बढ़िया कथ आसे जितेबले मानभंजन करने को जा भगवान श्रीकृष्ण विभिन्न रूप धरी लीला आसी जोबले विभिन्न लीला आसे विभिन्न रूप आसे भगवान माँ राधाराणी मानभंजन करने ते नापी तुणी बेसरे केतेबेले काचराणी बेसरे केतेबेले कैवर्त बेसरे घाटियाल घाट जगिकी थांती तेणुकरी तांकू माने गोटे बढ़िया कथा कहा जाए कपटी कुशली कारीगर जदुपति केतेबेले धरु थांती केवण मुरति पारागुड़ी कहीं हठात उड़ीगले ओ किए जन सेपटे पलैसी दाना बोधे चाउल दाना से पड़ी से दाना खाऊ हटात किए पलैसले उड़गले बड़दाण मानने सीधा प्रसारण मध्यम अरुण स्तंभ निकटने आपण मैंने देखुं जय जगन्नाथ टीवी मध्यम भक्त मानक समागम आज माँ राधाराणी पाद महाप्रभु को दर्शन करेंगे माँ राधाराणी पाद दर्शन करेंगे भगवान श्रीकृष्ण को दर्शन करेंगे आज राधाकृष्ण नाम दिन टी उत्सर्गित तेणु महाप्रभु जितेबले कहे के धरुता बढ़िया कथा आसी निजे काचरा बेस होकर दिने कहते रख रख रिकारे घन कुंतला तो कर कुकला काच मानव परा हाँ कहीं कला काच मानव ना राधा होती धला कृष्ण होती कला से पचारे राधिका को दिने नंद बला राधा कहीं गोरी हेले मु कहीं कला ये गोटे कथा एपटे जशोदा को पचारती जशोदा को दिने नंद बला जशोदा जशो जहाँ को आपण मैंने जानते जशो मोती मैया से पूछे नंद लाला राधा क्यों गोरी मे क्यों काला मु कहीं कला आली सी कहीं गोरी है तेणु एपटे ठीक से ही निजे काचरा बेस धरी जा पहुँची जा रख रख रसिकारे घन कुंतला तोकर को कला काच मानव परा तेणु यही भाव अर्थात आज भिन दिने कौन कले ना जाकि पहुँची गले माने एक जहाँ को
ମାନେ ମାନଭଞ୍ଜନ କରିବା ପାଇଁ ନାପିତୁଣୀ ବେଶରେ। ଆପଣ ଏଥିରୁ ସ୍ପଷ୍ଟ ଅନୁମେୟ, ଯେତେବେଳେ ଯଜମାନ ଘରେ ଅଳତା ସିନ୍ଦୁରର କଥା ଆସେ, ପୁଣ୍ୟ ପର୍ବର କଥା ଆସେ, ସେଠି ନାପିତୁଣୀ ବା ବାରିକାଣୀ କ'ଣ କରିଥାନ୍ତି ନା ବେଦୀ ଉପରଠାରୁ ଆରମ୍ଭ କରି ଅଳତା ଇତ୍ୟାଦି ସେ ଲଗେଇଥାନ୍ତି। ନିଜେ ମହାପ୍ରଭୁ ନାପିତୁଣୀ ବେଶଟିଏ ଧାରଣ କରିକି ଯାଇକରି ପହଞ୍ଚିଗଲେ। ଏ ଯେଉଁ ରାସ କ୍ରୀଡ଼ା ଆରମ୍ଭ କରିଥିଲେ, ତେଣୁ ସେଦିନ ମାନେ ପରମ୍ପରା ଅନୁସାରେ ସେଇଦିନ ହିଁ ମାନେ ନାପିତୁଣୀ ବେଶରେ ସେ ଯାଇକି ଅଳତା ଲଗେଇଥିଲେ। କିନ୍ତୁ ସେ ଅଳତା ଲଗେଇବା ଭିତରେ ଗୋଟେ କେଁ ବାହାରିଗଲା, ବେଶ ଶୃଙ୍ଗାର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆମ ଏପଟେ ବେଶ ମଧ୍ୟ ପୂଜା ପଣ୍ଡା ସାମନ୍ତ ଉପସ୍ଥିତ ହୋଇଗଲେଣି ମହାପ୍ରଭୁଙ୍କୁ ଲଗେଇ, ସେମାନେ ଆଜି ମଙ୍ଗଳବାର ବାରପାଟିଆ ବସ୍ତ୍ର ମଧ୍ୟ ପିନ୍ଧେଇ ସାରିଲେଣି। ମାନେ ଆଚ୍ଛାଦିତ କରି ସେ ମହାପ୍ରଭୁ କ'ଣ ପାଞ୍ଚ ରଙ୍ଗର ଦୁନିଆର ସବୁ ରଙ୍ଗ ତ ତମେ ସୃଷ୍ଟି କରିଛ, ଆଉ ପାଞ୍ଚଟା ଯାକ ରଙ୍ଗ ତମେ ଲଗେଇକିରି ହଉ ପିନ୍ଧବ, ଏଇଟା ମହାପ୍ରଭୁ ସତରେ କେମିତି ଦେଖାଯାଉଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା ନୁହଁ। କ'ଣ ଇଏ ଯେମିତି ଦେଖିଲେ ସେମିତି ସୁନ୍ଦର, ଆ ପିଛି ପିଛିଆ କାଳିଆ ମୁହଁ ତ୍ରିପଣ୍ଡ କାଳିଆ ଯାହା ପିନ୍ଧେଇ ଦେଲେ ସୁନ୍ଦର, କ'ଣ କହିବ କହିଲ? ଆଉ ଗୋଟେ ଝିଅଟେ ବାହାଘରକୁ ଆସିଥିବ କହିଲା ଜହ୍ନିମଞ୍ଜି ଭଳିଆ କଳା ନା ଇଏ କିଏ ବାହା ହବ, ଇଏ ସେ କାଳରେ ଗୀତ ବି ବୋଲି ପକାଉଥିଲେ ମାଉ ନେଇକିରି, ହଁ, କିନ୍ତୁ ଦେଖିଲା ବେଳକୁ ଇଏ ଗୋଟେ ଏମିତି କାଳିଆ, ଇଏ ସବୁଠୁ ସୁନ୍ଦର। ବାସ୍ତବରେ ଇଏ ରୂପ କଳା ଆଉ ସବୁଯାକ କାମ ଧଳା, ତାମାନେ କ'ଣ ବଳଭଦ୍ରଙ୍କୁ କହିବା ତାଙ୍କ ରୂପ ଧଳା ସବୁଯାକ କାମ କଳା ନା, ସବୁଯାକ କଳାକୁ ସିଏ ଅନ୍ତ କରନ୍ତି କଳାକାରନାମାକୁ, ତାଙ୍କ ପାଖରେ କଳାକାରନାମା ଯାଏନି, କିନ୍ତୁ ୟାଙ୍କ ପାଖରେ ଟିକିଏ କଳାକାର ଦୋଷ ଅଛି। ଆପଣ ଗୋଟେ ବଢ଼ିଆ ଦେଖିବେ, ଆମ ରାସ୍ତାରେ ଗଲାବେଳକୁ ଆପଣ ଯାଉଛନ୍ତି ଗୋଟେ ଆଠ ଫୁଟ ରାସ୍ତା, ଆଠ ଫୁଟ ରାସ୍ତାରେ ଜଣେ ଗୋଟେ ମାନେ ସେପଟୁ ଗୋଟେ ଧଳାକାର ଆସୁଛି, ଏପଟୁ ଗୋଟେ କଳାକାର ଯାଉଛି, କଳାକାର ଯିବା ଭିତରେ କଳାକାର ପଛରେ ଦୁଇ ଜଣ ଅଛନ୍ତି ଏବଂ ଧଳାକାରରେ ମଧ୍ୟ ଦୁଇ ତିନି ଜଣ ବସିଛନ୍ତି। ଆପଣ କହିଲେ ରାସ୍ତା ଆଠ ଫୁଟ, ଗାଡ଼ି ଚଉଡ଼ା ମଧ୍ୟ, ଯାହାକି ମାନେ ଇଏ ଧଳାକାର ସିଏ ମଧ୍ୟ ଚାରି ପାଞ୍ଚ ଫୁଟ ଚଉଡ଼ା, ଭଲ ଗାଡ଼ିଟିଏ, ତେବେ କେମିତି ପାରି ହେବେ? ଏପଟୁ ଗୋଟେ ଧଳାକାର, ସେପଟୁ ଗୋଟେ କଳାକାର, କେମିତି ପାରି ହେବେ? ଆପଣ ବିଚାର କରୁଥାନ୍ତୁ, ମୁଁ ଆଉ ଟିକିଏ ପରେ କହିବି। ତେବେ ଯାହା ହେଉନା କାହିଁକି, ଯେତେବେଳେ କପଟି କୁଶଳୀ କାରିଗର ଯଦୁପତି କେତେବେଳେ ଗୋଟିଏ ମୂର୍ତ୍ତି ଧାରଣ କଲେ, ସେ କ'ଣ କଲେ ନା ନାପିତୁଣୀ ବେଶ ଧାରଣ କଲେ। ନାପିତୁଣୀ ବେଶ ଧାରଣ କଲା ପରେ ମା' ରାଧାରାଣୀଙ୍କ ଯାଇକି ବୃଷଭାନୁଙ୍କ ରାଜନଗରରେ ପହଞ୍ଚନ୍ତି, କାରଣ ବୃଷଭାନୁଙ୍କ ଜେମା ହେଉଛନ୍ତି କିଏ, ସେ ନା ମା' ରାଧାରାଣୀ। ତେଣୁକରି ସେଠି ବଢ଼ିଆ କଥା କୁହାଯାଇଛି, ମାନେ କୀର୍ତ୍ତିଦା ଏବଂ ବୃଷଭାନୁ ଗୋପେଶ୍ୱରଙ୍କୁ ପୂଜା କରି ମା' ରାଧାରାଣୀଙ୍କୁ ପାଇଛନ୍ତି। ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ ଉଦର କ୍ଷୀର ସାଗରରୁ ସମ୍ଭୂତ ପରମା ମହାଲକ୍ଷ୍ମୀଙ୍କୁ ଜାତ କଲେ, ଦୁର୍ବାସା ଜାତକ ବିଧି ସିଦ୍ଧିବନ୍ତ ରଶ୍ମି ବୀଜ ଘେନି ଅଧିକା ରାଧିକା ନାଁ ଦେଲେ। ତ ରାଧିକାଙ୍କ ନାମକରଣ କରାଯାଇଛି ରଶ୍ମି ବୀଜ, ଅର୍ଥ ଏଠି ବଢ଼ିଆ କଥା ଆସେ, ଯେଉଁ ଦୁର୍ବାସା ଋଷି ନାମକରଣ କରିଛନ୍ତି ରାଧା, ଆରାଧୟତି ରାଧା, ଅନନ୍ୟ ପ୍ରେମର ଭାବ ଯାହା ରାଧା, ତେଣୁ ଏ ରାଧାରାଣୀଙ୍କ ପ୍ରେମ ଯାହା ଅନନ୍ୟ ପ୍ରେମ। ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ଜଣେ ନାପିତୁଣୀ ବେଶରେ, ନାପିତୁଣୀ ବେଶରେ ପହଞ୍ଚିବାର ଅର୍ଥ କ'ଣ ନା ମୁଁ ଅଳତା ଲଗେଇଦେବି, ତେଣୁ କହିଲେ ଠିକ୍ ଅଛି ଜଣେ ନାପିତୁଣୀ ଆସିଛି ଅଳତା ଲଗେଇଦେବ, ଦିଏ ଆସ ପିଲେ ସମସ୍ତେ ଅଳତା। ଆଗକାଳରେ ଯେମିତି କାଚରା କାଚ ନବ, କାଚ କାଚ ରଖିବ, କାଚ କାଚ ଲଗେଇବ, କାଚ ଆଗକାଳରେ ଗାଁ ଗହଳିରେ ସବୁ କାଚରାମାନେ ଆସୁଥିଲେ। ଆପଣ ଦେଖିବେ କିଏ ସାଇକେଲ ଆସୁଥିଲା, କିଏ ଦୁଇପଟେ କାନ୍ଧେଇକି ଆସୁଥିଲା, ଏସବୁ କାଚ ନେଇକି ଆସୁଥିଲେ। ତେଣୁ ଝିଅମାନେ ମା ମାନେ ସବୁ କାଚ ଲଗାଉଥିଲେ, ଯାହାର ଉଦାହରଣ ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ ଯେତେବେଳେ ତା ମାଆକୁ କଅଁଳ ଫୁଲ ମାନେ ଚମ୍ପା ଫୁଲିଆ ହାତରେ ଯେତେବେଳେ ଲଗେଇ ଦେଉଥିଲା, ସେ ଦୃଶ୍ୟ ଆପଣମାନେ ମଧ୍ୟ ଜାଣିଛନ୍ତି ସମସ୍ତେ। ତେଣୁ ଏଠି ମହାପ୍ରଭୁ ଯେତେବେଳେ ନାପିତୁଣୀ ବେଶରେ ଯାଇକି ପହଞ୍ଚିଗଲେ, ସେଠି ମା ରାଧାରାଣୀ ଏ କଥାଟି ପରେ କହିଛନ୍ତି, କ'ଣ କଲେ, କ'ଣ କଲେ ଜାଣିଛନ୍ତି? ସେ ଏମିତି ଭାବରେ ଅଳତା ସେଇଦିନ ସେ କ'ଣ କଲା, ପାଦ ନ ଦେଖେଇଲେ ଅଳତା କେମିତି ଲାଗିବ? ଅଳତା ତ ପାଦରେ ଲାଗିବ ନା, ଅଳତାକୁ ଲାକ୍ଷାରସ ବୋଲି କୁହାଯାଏ। ତେଣୁ ସେ କ'ଣ କଲେ ନା, ପାଦରେ ଅଳତା ତ ଲଗେଇଲେ ସେଠି ଲେଖିଦେଲେ ତାଙ୍କ ନିଜ ନାଁଟିକୁ କୃଷ୍ଣ, ଆଉ ଲେଖିଲା ପରେ ଭଲ ଗୁଡ଼ିଏ ମଧ୍ୟ ଶୁଣିଛନ୍ତି ଖଟାଙ୍ଗ ପୁରାଣ, ମା ରାଧାରାଣୀ ଗାଳି ଦେଇଛନ୍ତି। ଇଏ ଗୋଟିଏ କଥା ଆସେ, କ'ଣ ଲେଖିଲେ, ଲେଖୁ ଲେଖୁ ଲାକ୍ଷାରସ କମ
ଲେଖି ଦେଲେ ତହିଁ ନିଜ ନାମ ଥରକୁ ଥର ଥରିଲା ତାଙ୍କ କର ଦେଖି ସଖି ମୁଁ ଯେ କଲି ତମ ଗୋ ଦେଲି କହି ମତ ବୟ ଗର୍ବ ତୋର ଯାଇ ନାହିଁ। ନିଜେ ଆସିଛନ୍ତି ଏପଟେ ମହାପ୍ରଭୁ ଦେଖୁଛନ୍ତି ବାରପାଟିଆ ବସ୍ତ୍ର ପାଞ୍ଚଟି ରଙ୍ଗରେ ବଢ଼ିଆ ଏଥିରେ କେତୋଟି ରଙ୍ଗ ବଢ଼ିଆ ସୁନ୍ଦର ଗୋଟିଏ ଆକାଶର ରଙ୍ଗ ଗୋଟିଏ ସିନ୍ଦୁର ଅବିରର ରଙ୍ଗ ଗୋଟିଏ ଆମର ଯାହାକି ସବୁଠାରୁ ଆୟୁର୍ବେଦର ରଙ୍ଗ ଗୋଟିଏ ହଳଦୀ ରଙ୍ଗ ଆକାଶର ରଙ୍ଗ ବ୍ଲୁ ରଙ୍ଗ ବା ନୀଳ ରଙ୍ଗ ତା ଭିତରେ ଯାହାକି ଆକର୍ଷଣର ପ୍ରତୀକ ନାଲି ରଙ୍ଗ ଯିଏ ଶକ୍ତିର ପ୍ରତୀକ ସେ ରଙ୍ଗ ଅର୍ଥ ଇଏ ପାଞ୍ଚ ରଙ୍ଗକୁ ସମାହାର କରି ମହାପ୍ରଭୁ ପାଞ୍ଚ ପାଟି ମାନେ ବାରପାଟିଆ ଯାହାକୁ ବସ୍ତ୍ର କୁହାଯାଏ ଏବଂ ଇଏ ପଞ୍ଚରଙ୍ଗ ବିଶିଷ୍ଟ ମହାପ୍ରଭୁ ଧାରଣ କରୁଛନ୍ତି। ଅର୍ଥାତ୍ ମା ରାଧାରାଣୀ ଚିଡ଼ିଗଲେ ଯେ ତମେ ଲେଖୁଛ ପୁଣି ନାଁଟି ଲେଖୁଛ ପୁଣି ମୋ ପାଦରେ କୃଷ୍ଣଙ୍କ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଲେଖିଲେ ସେ ତାଙ୍କ ନାଁ ନିଜ ନାଁଟି ଲେଖିଦେଲେ କେଉଁଠି ଲେଖିଲେ କହିଲେ ଆଗ ଚାରିପଟ ପାଦରେ ଅଳତା ବୁଲେଇଦେଲେ ଅଳତାରେ ଆୟୁର୍ବେଦୀୟ ଗୁଣ ଥିବାରୁ ଯେଉଁମାନେ ଅଳତା ଲଗାନ୍ତି ସେମାନଙ୍କର ପାଦ ଫାଟେ ନାହିଁ କିନ୍ତୁ ଏବେ ଆଉ ଅଳତା ଲଗେଇବା ଉଠିଗଲାଣି। କେଉଁ ପୁଣ୍ୟ ପର୍ବ ହେଲେ ସହରରେ ନୂଆ ନୂଆ ବିଭିନ୍ନ ପ୍ରକାର ସବୁ ମିଳିଲାଣି କେମିକାଲ ଜିନିଷ ତା ଦେହରେ ସେ ଲଗେଇଦେଲେ ଆଉ କଲା ଆଉ କାହିଁକି ପାଦ ଫାଟିବ କିନ୍ତୁ ଏବେ ବି ମଧ୍ୟ ଫାଟୁଛି ପାଦ ଫାଟୁଛି ସଦାବେଳେ ଅଳତା ଲଗେଇବ। ଦ୍ୱିତୀୟ କଥା ଯେତେବେଳେ ଅଳତା ଲଗାନ୍ତି ଅଳତାରେ ଯାହାକୁ ଆପଣ ଦେଖିବେ କେତେ ଗୁଡ଼ିଏ ସ୍ଥାନର ନାମ ଯେଉଁଠି ଅଳତାକୁ ଅଲୌତା ବୋଲି ମଧ୍ୟ କେତେ ଗୁଡ଼ିଏ ଜାଗା ତାକୁ ଅଲୌତା ବୋଲି କହନ୍ତି ଅଳତା। ତେଣୁ ଅଳତାଟି ଯେତେବେଳେ ଲଗେଇଦେଲେ ପାଦ ଉପରେ ଗୋଟିଏ ବିନ୍ଦୁ ଦେଇକି ସେଇଠି କ'ଣ କରନ୍ତି ବିଭିନ୍ନ ପ୍ରକାର ଆଙ୍କି ଦିଅନ୍ତି କିଏ କହେ ଖାଲି ବିନ୍ଦୁଟିଏ ଦିଅ କିଏ କହେ ତା ଦେହରେ ଆଉ କିଛି ମାନେ ଚିହ୍ନ ଦିଅ ଏମିତି ସବୁ ଥିବେ ସେଇ ସମୟରେ କ'ଣ ହେଲା ନା ନିଜ ନାମଟିକି ଲେଖିଦେଇଛନ୍ତି। କିନ୍ତୁ ଲେଖିଲେ ତ ସେତେବେଳେ ମତ ଗର୍ବ ଯାଇନାହିଁ ବୋଲି ମା' ରାଧାରାଣୀ ବିରକ୍ତି ପ୍ରକାଶ କଲେ କାରଣ ଯାହାଙ୍କୁ ମୁଁ ମୁଣ୍ଡରେ ମୁଣ୍ଡେଇକି ରଖିଛି ତାକୁ ତମେ ମୋ ପାଦରେ କେମିତି ସେ ନାଁଟି ଲେଖିଲ ତେଣୁ ପାଦରେ ଭଗବାନଙ୍କର ନାଁ କୌଣସି ଲେଖାଯାଏ ନାହିଁ। ଅଳତା ଲଗାନ୍ତି ସେଠି କାଚ ପିନ୍ଧିବା ବିଭିନ୍ନ ପ୍ରକାର ଅଛି ତେବେ ଯେତେବେଳେ ଲେଖିଦେଲେ ସେତିକି ବେଳେ ମା' ରାଧାରାଣୀ ଏକଥା କହିଥିଲେ ଗୋ ଦେଲି କହି ମତ ଭୟ ଗର୍ବ ତୋର ଯାଇ ନାହିଁ ମୁଁ ତମ କଲି ଦେଖି ସଖୀ ମୁଁ ଯେ କଲି ତମ ମୁଁ ରାଗିଲି ମାନେ ଏ ସଖୀଙ୍କି କହୁଛନ୍ତି। ଅର୍ଥାତ୍ ସେ ଦିନଟି ଥିଲା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି ଇଏ ହେଉଛି ନବମୀ ତିଥିରେ ମା' ରାଧାରାଣୀଙ୍କର ସେଇଦିନ ପାଦ ଦେଖେଇଥିଲେ ନାପିତୁଣୀ ବେଶରେ ଭଗବାନ ଯାଇଥିଲେ ନିଜେ ତାଙ୍କ ମାନେ ବାରମ୍ବାର ଭଗବାନ ଚେଷ୍ଟା ବି କରିଛନ୍ତି ସେ ପାଦ ଦେଖେଇ ନାହାନ୍ତି ସେ ବହୁ କଥା ପରେ ଆସିଛି ନିଜ ପାଦକୁ ସେ କେବେ ଦେଖେଇ ନାହାନ୍ତି। ଆଉ ଗୋଟିଏ କଥା ଅଛି କ'ଣ ନା ଯେତେବେଳେ ଅଁଳା ନବମୀ ସାକ୍ଷୀଗୋପାଳ ମନ୍ଦିରରେ ଆଜି ରାଧାଙ୍କ ପାଦ ଦର୍ଶନ ଉତ୍ସବ ପାଳନ କରାଯାଉଛି ଏବଂ ଏଥିରେ ମଧ୍ୟ ଆପଣମାନେ ଦେଖିବେ ଯେ କିମ୍ବଦନ୍ତୀରୁ ଅନେକ କଥା ଜଣାଯାଏ ଯେ ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି କାଞ୍ଚିରୁ ଦୁଇଟି ଗୋପାଳ ମୂର୍ତ୍ତି ଆଣିଥିଲେ ଏବଂ ସେ ଦୁଇ ମୂର୍ତ୍ତି ପ୍ରଥମେ ଶ୍ରୀମନ୍ଦିରରେ ବା ଆମର ଶ୍ରୀ ପୁରୀ ମନ୍ଦିରରେ ପ୍ରତିଷ୍ଠା ହୋଇଥିଲେ ପରବର୍ତ୍ତୀ କାଳରେ ମୁସଲମାନମାନଙ୍କ ଆକ୍ରମଣ ଫଳରେ ତା ଭିତରୁ ଗୋଟିଏ ସତ୍ୟବାଦୀଠାରେ ଏବଂ ଅନ୍ୟ ଗୋଟିଏ ଗୋପ ଅନ୍ତର୍ଗତ କୁଶଭଦ୍ରା ନଦୀ କୂଳରେ ଯାହା ଆମର ବାଗେଶ୍ୱରପୁର ବୋଲି କୁହାଯାଏ ସେ ଗ୍ରାମରେ ପ୍ରତିଷ୍ଠା ଲାଭ କରିଥିଲେ। ତେବେ ସତ୍ୟବାଦୀର ସାକ୍ଷୀଗୋପାଳ ମନ୍ଦିରଟି ପ୍ରାୟତଃ ଅଷ୍ଟାଦଶ ଶତାବ୍ଦୀରେ ନିର୍ମିତ ଏବଂ ସେହି ସମୟରୁ ସତ୍ୟବାଦୀରେ ସାକ୍ଷୀଗୋପାଳ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ସାକ୍ଷୀଗୋପାଳ ସତ୍ୟବାଦୀ ସତ୍ୟବାଦୀ ପୁଣି ତାଙ୍କ ନାଁ ସାକ୍ଷୀ ଦେବା ପାଇଁ ଜଣେ ଭକ୍ତ ପାଇଁ ଆସିଥିଲେ ସାକ୍ଷୀ ଦେବା ପାଇଁ ସଙ୍ଗରେ ନଗଲେ ନିଶ୍ଚୟ ହାରିବି ଜୀବନ ରମା ରମଣ ବାରେ ଦିଅ ହେ ମୋତେ ଦର୍ଶନ ରମା ରମଣ ମାନେ ଯେତେବେଳେ ବ୍ରାହ୍ମଣ କନ୍ୟା ମାନେ ବ୍ରାହ୍ମଣ ମନା କରିଦେଲେ ବଢ଼ିଆ କଥା ସେଥିରେ ଆସିଛି ସବୁ ଯାହା ଶପଥ କରିଥିଲେ ବୃନ୍ଦାବନନାଥ ଗୋପୀନାଥଙ୍କୁ ଦେଖିକି ସେ ମନା କରିଦେଲେ ମୁଁ ତ କେଉଁ ଶପଥ କରିନି ମୁଁ କିଛି ଜାଣିନି
ମହାପ୍ରଭୁ ସତ୍ୟ ରକ୍ଷା କରିବାକୁ ଆସିବା କଥା ମଧ୍ୟ ଆସିଛି। ତେବେ ଯାହା ହେଲେ ମଧ୍ୟ ଆଉ ଗୋଟେ ଜନଶ୍ରୁତିରୁ ଆପଣ ଦେଖିବେ ଯେ ପୂର୍ବେ ମନ୍ଦିରରେ କେବଳ ଗୋପୀନାଥ ମୂର୍ତ୍ତି ପୂଜା ପାଉଥିଲେ ଏବଂ ଠାକୁରଙ୍କର ବଡ଼ପଣ୍ଡାଙ୍କ ନାମ ମଧ୍ୟ ଥିଲା ବେଲେଶ୍ୱର। ତେବେ ବଡ଼ପଣ୍ଡା ବେଲେଶ୍ୱରଙ୍କ କନ୍ୟା ଯିଏକି ଲକ୍ଷ୍ମୀ ପ୍ରତି ମହାପ୍ରଭୁ ଗୋପୀନାଥ ଆସକ୍ତି ହେଲେ, ଯେତେବେଳେ ବଡ଼ପଣ୍ଡାଙ୍କ କନ୍ୟା ତାଙ୍କର ନାମ ଲକ୍ଷ୍ମୀ ଗୋପୀନାଥ ଯେତେବେଳେ ଆସକ୍ତି ହେଲେ, ଏମିତିକି ପ୍ରତିଦିନ ଲକ୍ଷ୍ମୀଙ୍କ ଶୟନ କକ୍ଷରେ ଠାକୁରଙ୍କ ଲାଗି ବସ୍ତ୍ର ବସନ ଭୂଷଣ ସବୁ କୁଆଡ଼େ ମାନେ ଦେଖାଗଲା ଏବଂ ଲକ୍ଷ୍ମୀ ମଧ୍ୟ ଗୋପୀନାଥଙ୍କ ପ୍ରତି ଭକ୍ତିଭାବରେ ବିଗଳିତ ହୋଇପଡ଼ିଥିଲେ। ଏପଟେ ଦେଖୁଛନ୍ତି ମହାପ୍ରଭୁ ଗୋଟେ ଅରୁଣ ସ୍ତମ୍ଭଙ୍କ ଦୃଶ୍ୟ, ଭକ୍ତମାନେ କିଛି ମାନେ ରହିଛନ୍ତି ଆଉ ଏପଟେ ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଗୋଟିଏ ପଟ ଆଖି, ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ୍, ଇଏ ଦିନରେ ଚନ୍ଦ୍ର ଦେଖିବା ଠାକୁର ଇଏ ନୁହଁ, ସୂର୍ଯ୍ୟ ଚନ୍ଦ୍ର ଦେଖିବ ତ ମହାପ୍ରଭୁଙ୍କ ଦୁଇ ଆଖିକି ଦେଖିଦିଅ, କିଛି ଅସୁବିଧା ନାହିଁ, ସେଇଠି ସୂର୍ଯ୍ୟଚନ୍ଦ୍ରଙ୍କର ଉପଲବ୍ଧି ହେଇଯିବ। ତେଣୁ ଯେତେବେଳେ ଲକ୍ଷ୍ମୀ ଗୋପୀନାଥଙ୍କ ପ୍ରତି ଭକ୍ତିଭାବରେ ବିଭଳିତ ହେଇପଡ଼ୁଥିଲେ, ତେଣୁ ଏଥିରେ ରକ୍ଷଣଶୀଳ ବ୍ରାହ୍ମଣମାନେ ବଡ଼ପଣ୍ଡା ଏବଂ କନ୍ୟା ଲକ୍ଷ୍ମୀଙ୍କ ପ୍ରତି କଟୁ ଭାଷା ପ୍ରୟୋଗ କରି ସେମାନଙ୍କୁ ମନ୍ଦିର ମଧ୍ୟ ବାରଣ କରିଥିଲେ। କାରଣ ଗୋଟେ ହଠାତ୍ କିଏ ଇଏ ଗୋଟେ ଗାଁ ଗହଳି କଥା, ତତ୍କାଳୀନ ସମୟରେ ଗାଁ ଗହଳିରେ ଯଦି ଝିଅଟିଏ ବାହାରକୁ ଯିବ ପାଠ ପଢ଼ିବା ପାଇଁ, ସେ ପୁଣି ଯଦି ସାଇକେଲ ଖଣ୍ଡେ ବେଶୀ ଦିନ ନୁହଁ ସାଇକେଲ ଖଣ୍ଡେ ନେଇକି ଯାଏ, ତା ଝିଅ ସାଇକେଲଟା ଚଲେଇକି ଯାଉଛି, ମାନେ କେତେ ଗୁଡ଼ିଏ କଥା ଆସେ, ତେଣୁକରି ଅନେକ କଥା ତେଣୁକରି ଯେତେବେଳେ ହେଇ ତା ଘରେ ନା ରାତିରେ କି ଗୋଟେ ଆସୁଛି, କି ଫୁଲ କି ବାସ୍ନା କି ଅତର, ସେ କୁଆଡ଼େ ଯାଉଛି କିଲ, ଏ ସକାଳୁ ଦେଖିଲା ବେଳକୁ ତ କେହି ନାହାନ୍ତି, ଆଉ ଇଏ ଇଏ ପଣ୍ଡାଟା କିଛି କହୁନି, ଇଏ ବେଲେଶ୍ୱର ଭାଇନା ତାଙ୍କୁ କ'ଣ କିଛି କହୁଛନ୍ତି, ଆଉ ଝିଅକୁ ତ ମୁଣ୍ଡରେ ମୁଣ୍ଡେଇ ବସିଛନ୍ତି ଆଉ ଗେଲ ବସର କରି ରଖିଛନ୍ତି ଆଉ, ଏଇଭଳିଆ ବଢ଼ିଲା ଝିଅ ଗାଁ ସାରା ବଦନାମ ହବ, ଏ ନାଇଁ ତାଙ୍କୁ ନହେଲେ ଗାଁରୁ ବାହାର କର, ଆଉ କାଲି କାଲି ଆମ ଘର ଝିଅ ସେମିତି ହେବେ, ଆମ ଘରକୁ କିଏ ଆସିବ, ଅର୍ଥର ଟୁପୁରୁ ଟାପରେ ଫୁସୁରୁ ପାଶରେ କୁଆଟେ ଉଡ଼ିଗଲେ ଛୁଆଟେ ଉଡ଼ିଗଲା ଭଳିଆ କଥା ସବୁ ବାହାରିଲା। ଆଉ ସତ କଥା ମାନେ ଇଏ ଗୋଟିଏ ବଢ଼ିଆ କଥା ଆସେ, ଗାଁ ଗହଳିରେ ଯେତେବେଳେ ଫୁସୁରୁ ପାଶରେ ଏସବୁ ହେଲା, ଶେଷକୁ କ'ଣ କରିବେ, କଟୁ ଭାଷା ମଧ୍ୟ ପ୍ରୟୋଗ କରିଛନ୍ତି ଆଉ ମନ୍ଦିର ବାରଣ କରଦେ। ପରେ ମହାପ୍ରଭୁ ଏକଥା ଜାଣିଲେ, ଯେତେବେଳେ ଜାଣିଲେ ସ୍ୱପ୍ନାଦେଶ ଦେଲେ ଲକ୍ଷ୍ମୀଙ୍କର ଗୋଟିଏ ପ୍ରତିମା ମାନେ ତାଙ୍କ ସହିତ ମନ୍ଦିରରେ ପ୍ରତିଷ୍ଠା ହେବ ବୋଲି କହିଲେ। କଥା ଅଛି ପ୍ରତିମା ଗଠନ କାଳରେ ଲକ୍ଷ୍ମୀ ଅସୁସ୍ଥ ହୋଇପଡ଼ିଲେ ଏବଂ ଅଁଳା ନବମୀ ଦିନ ଆଜି ଭଳି ଦିନରେ ମନ୍ଦିରରେ ଯାହା ପ୍ରତିମାଟିର ପ୍ରାଣ ପ୍ରତିଷ୍ଠା ହେବା ସାଙ୍ଗେ ସାଙ୍ଗେ, ଏପଟେ କନ୍ୟା ଲକ୍ଷ୍ମୀ ପ୍ରାଣତ୍ୟାଗ କରିଛନ୍ତି। କିଏ ସିନା ବେଲେଶ୍ୱର ପଣ୍ଡାଙ୍କ କନ୍ୟା ଲକ୍ଷ୍ମୀ ବଡ଼ ମାନେ ବେଲେଶ୍ୱର ଯିଏ ବଡ଼ ପଣ୍ଡା ତାଙ୍କ କନ୍ୟା ଲକ୍ଷ୍ମୀ, ସେପଟେ ଲକ୍ଷ୍ମୀଙ୍କ ମନ୍ଦିର ମାନେ ଲକ୍ଷ୍ମୀ ପ୍ରତିଷ୍ଠା ହୋଇଛନ୍ତି, ଏପଟେ ଯାହା ଇଏ ପ୍ରାଣତ୍ୟାଗ କରିଛନ୍ତି। ଯେତେବେଳେ ପ୍ରାଣତ୍ୟାଗ କରିଛନ୍ତି ସେଇ କଥାଟି ଯେ ସେଦିନ ଥିଲା ଅଁଳା ନବମୀ ଏବଂ ପ୍ରାଣ ପ୍ରତିଷ୍ଠା ପରେ ମାନେ ବିଶ୍ୱାସ କରାଯାଏ ଯେ ଲକ୍ଷ୍ମୀ ଥିଲେ ଦ୍ୱାପର ଯୁଗର ରାଧା। ତେଣୁ ସାକ୍ଷୀ ଗୋପାଳ ମନ୍ଦିରରେ ଗୋପାଳଙ୍କ ସହିତ ରାଧାଙ୍କ ମୂର୍ତ୍ତି ପୂଜା ପାଉଛି ଏବଂ ଦ୍ୱାପର ଯୁଗର ରାଧାକୃଷ୍ଣ ସ୍ୱୟଂ ସାକ୍ଷୀ ଗୋପାଳରେ ପରିଚିତ। ଦକ୍ଷିଣାଞ୍ଚଳର ନାରୀମାନଙ୍କ ଭଳି ଯେମିତି ସାକ୍ଷୀ ଗୋପାଳ ମନ୍ଦିରରେ ଶ୍ରୀ ରାଧାଙ୍କୁ ଶାଢ଼ୀ ପିନ୍ଧା ଯାଉଥିବାରୁ ତାଙ୍କର ପାଦ ଦୁଇଟି ଶାଢ଼ୀ ଦ୍ୱାରା ସଦାସର୍ବଦା ଆବୃତ ରହିଥାଏ, ଫଳରେ ଭକ୍ତମାନେ ଦେବୀଙ୍କର ପାଦ ଦର୍ଶନରୁ ବଞ୍ଚିତ ହୁଅନ୍ତି। କେବଳ ଏହି ଅଁଳା ନବମୀ ଦିନ ମା ରାଧାରାଣୀଙ୍କୁ ଅର୍ଥାତ୍ ଓଡ଼ିଆଣୀ ବେଶରେ ଶାଢ଼ୀ ପିନ୍ଧା ଯାଉଥିବାରୁ ତାଙ୍କର ପାଦ ଦୁଇଟି ଦୃଶ୍ୟମାନ ହେଉଥାଏ। ତେଣୁ ଏହି ଅଁଳା ନବମୀ ଦିନ ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳ ମନ୍ଦିରରେ ବହୁ ଯାତ୍ରୀଙ୍କର ମଧ୍ୟ ସମାବେଶ ହୁଏ। ପବିତ୍ର ଅଁଳା ନବମୀ ଆମଲକି ନବମୀ, ଆମେ ନିଶ୍ଚିତ ଭାବରେ ଅଁଳା ନବମୀ ଉତ୍ସବଟିକୁ ପାଳନ କରିବା, ମା ରାଧାରାଣୀଙ୍କ ମନ ମାନେ ତାଙ୍କ ପାଦରେ ମନ ଧ୍ୟାନ ଦେବା ଏବଂ ବାସ୍ତବରେ ରାଧାରାଣୀଙ୍କ ଦର୍ଶନ ସେ ବଢ଼ିଆ କଥା କହିଛନ୍ତି, ଓଷ ଦିଶା ନ ନହେ ମାଗୁଛି କର ଜୋରି, ଓଷ ଦିଶା ନ ନହେ କହୁଛି କର ଜୋରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ତେଣୁ ମହାପ୍ରଭୁ ଡାକିବା ଆଉ ଭକ୍ତ ଶୁଣିବା, ଭକ୍ତ ଡାକିବା ମହାପ୍ରଭୁ ଶୁଣିବା, ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ବେଶ କରୁଛନ୍ତି
ଏଥର ବଡ଼ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ବେଶ ଶୃଙ୍ଗାର ସହିତ ମହାପ୍ରଭୁଙ୍କ ବଡ଼ ଦେଉଳ। ଏବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ମା ରାଧାରାଣୀଙ୍କର ଆଶୀର୍ବାଦ, ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା କୃପାଧାରା ଆପଣଙ୍କ ଉପରେ ବୃଷ୍ଟି ହେଉ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।